ଦ୍ୱିତୀୟ ଜିନିଷ ହଉଛି ମିଡିଆ ଖୋଲନ୍ତୁ ଆମେ ଏକ ସରକାରୀ ମେଡ଼ିକାଲକୁ ନେଲୁ। ସରକାରୀ ମେଡ଼ିକାଲ ଦେଖିଲେ ଆଉ ଡକ୍ଟର ଦେଖିଲେ, ସେ କହିଲେ ଛୁଆର ଅବସ୍ଥା ଭଲ ନାହିଁ, ତମେ ଡେଲିଭରି କରିବାକୁ ନେଇଯା ନରସିଂହଙ୍କୁ। ଆମେ ନରସିଂହଙ୍କୁ ନେଇକି ଗଲୁ। ନରସିଂହଙ୍କୁ ନେଇକି ଗଲା ପରେ ସେ ଦେଖିଲେ, ଦେଖିକିରି ସାଙ୍ଗେ ସାଙ୍ଗେ ବୋହୂକୁ ଓଟିକି ସିଜିରଙ୍ଗି ଓଟିକି ନେଇଗଲେ। ଆଉ କହିଲେନି ନାଇଁ ଛୁଆ ମଳ ଖାଇଛି କି ଭଲ ଅଛି କି ମନ୍ଦ ଅଛି। କାଲି ସେଠୁ ଡାକ୍ତର ଆସିଥିଲେ, ଖାଲି ଘେରାଟେ ଘେରିଗଲେ। ମୁଁ ଯେ ପଚାରିଲି ମୋ ପୁଅ କାହିଁ ଆଖି ଫିଟଉନି, ନା ତମେ କ'ଣ ଜନ୍ମ ହେଲାବେଳେ ଆଖି ଫିଟେଇଥିଲ କି, ମୋତେ ଏତିକି କହିଲେ। ଆକ୍ଚୁଆଲି ସେ ଯେତେବେଳେ ସରକାରୀ ମେଡ଼ିକାଲ ନେଇକି ଆସିଲେ, ଡକ୍ଟର ଦେଖିଲା ଯେ ପେସେଣ୍ଟ ବର୍ତ୍ତମାନ ସିରିୟସ୍ ଅଛି, ଆମେ ଏଠି କିଛି କରିପାରିବୁନି, ତମେ ପ୍ରାଇଭେଟ ନର୍ସିଂହୋମ୍ ନେଇଯା। ସେଠୁ ଆମେ ଦେଖିଲୁ ଯେ ପ୍ରାଇଭେଟ ନର୍ସିଂହୋମ୍ ଅର୍ଜେଣ୍ଟ ଯଦି କହନ୍ତି ଘଣ୍ଟାଏ ଭିତରେ କିଛି ହୋଇପାରିବ, ତାହେଲେ ପାଖ ନର୍ସିଂହୋମ୍ରେ ଥିଲା ବୈଷ୍ଣୋଦେବ ନର୍ସିଂହୋମ୍, ସେଠିକି ଆମେ ନେଲୁ। ସେଠୁ ଡକ୍ଟର ଦେଖିଲେ, କହିଲେ ତାକୁ ଅପରେସନ୍ କରିବାକୁ ପଡ଼ିବ, ସିଜରିଂ କରିବାକୁ ପଡ଼ିବ, ନହେଲେ ପିଲା ଅବସ୍ଥା ସାଙ୍ଘାତିକ। ସିଜରିଂ କଲେ, ସିଜରିଂ କଲାପରେ ପିଲାଟି ଜନ୍ମ ହେଲା, କିନ୍ତୁ କହିଲେ ଯେ ପିଲାର ୱେଟ୍ କମ୍ ଅଛି, ଆଉ ପିଲା ଭଲ ଅଛି, କିଛି ଅସୁବିଧା ହେବନି, ଆଉ ଏଠି ସେ ରହିବ, ଟ୍ରିଟମେଣ୍ଟ ବି ଆମେ ଭଲ କରିବୁ। ଆଉ ଆମେ ପଚାରିଲୁ କେତେ ପଇସା କ'ଣ ଲାଗିବ, ସେ କହିଲେ ଆମେ 16,000 ନେବୁ। ବୋଲେ 16,000 ନାଇଁ, ଆମେ କେତେ ଦେବୁ କୁହନ୍ତୁ, ନା ନାଇଁ 16,000 ଆମେ ଫାଇନାଲ୍। ଆମେ ତଥାପି ରାଜି ହେଲୁ। ସେଠୁ ଆମେ ଆଡ଼ଭାନ୍ସ ବି ଟଙ୍କା 10,000 ଦିଆହେଇଥିଲା। ତା'ପରେ ଏଠୁ ତା'ର କିନ୍ତୁ କୌଣସି ପ୍ରକାର ଟ୍ରିଟମେଣ୍ଟ ଆମେ ସଫଳ ଆମେ ପାଇଲୁନି। ଗର୍ଭବତୀ ମହିଳା ଆମର ପ୍ରସୂତି ମାନେ ପ୍ରସବ ପାଇଁ ଆମର ସବ୍ଡିଭିଜନ ହସ୍ପିଟାଲକୁ ଆସିଥିଲେ। ଏଠୁ ସେ ପୁଣି କୌଣସି ଗୁଡ଼ିକ ଘରୋଇ ନର୍ସିଂହୋମ୍କୁ ଗଲେ। ଘରୋଇ ନର୍ସିଂହୋମ୍ରେ ଗୋଟେ ଶିଶୁ ଜନ୍ମ କଲେ। ସେ ଶିଶୁ 3 ଦିନ ପରେ ଏକ୍ସପାୟାର କଲେ, କରିଗଲା। ଏକ୍ସପାୟାର କରିଗଲା ପରେ ସେମାନେ ସ୍ଥାନୀୟ ଥାନାରେ ଅଭିଯୋଗ କରିଛନ୍ତି। ସେଇ ଅଭିଯୋଗ ମୁତାବକ ସେଇ ଶିଶୁର ପୋଷ୍ଟମର୍ଟମ୍ ପାଇଁ ଆମ ପାଖକୁ ଆସିଛି, ପୋଷ୍ଟମର୍ଟମ୍ କରିବା ପାଇଁ। ଆମେ ଏବେ ପୋଷ୍ଟମର୍ଟମ୍ କରିବାକୁ ପ୍ରସ୍ତୁତ ଅଛୁ, ପୋଷ୍ଟମର୍ଟମ୍ କରିବୁ। ଶିଶୁର ପରିବାର ପରରୁ କୌଣସି ଅଭିଯୋଗ କରାଯାଏ, ମୁଁ ତା'ର ଏନକ୍ୱାରି କରି ବିହିତ କାର୍ଯ୍ୟାନୁଷ୍ଠାନ ନେବି। ଡେଲିଭରି ପାଇଁ ଏଠିକି ଆସିଥିଲୁ, ଏଠି ଚିକିତ୍ସା ଅବହେଳାରୁ ଆମ ପିଲାଟିକୁ 3 ଦିନ ପିଲାଟିକୁ ମାରିଦେଲେ। ତେଣୁ ଆମର ଦାବି, ଆମକୁ ନ୍ୟାୟ ମିଳୁ, ଆମ ପିଲାର କ୍ଷତିପୂରଣ ଆମକୁ ଦିଆଯାଉ। ଆମେ ଫୋନ୍ କରି ଆମେ ଧାରଣା ରାସ୍ତାରେ ବସିବା ଭିତରେ ପୋଲିସ ଆସିକି ପହଞ୍ଚନ୍ତି। ପୋଲିସ ଏପର୍ଯ୍ୟନ୍ତ ଆସାମୀକି ଧରିନାହାନ୍ତି,
ପୋଲିସ ଭିତରକୁ ଇନଭେଷ୍ଟିଗେସନ୍ କରୁଛନ୍ତି କ'ଣ ଆସାମୀ କାହିଁ ଧରିନାହାନ୍ତି ଆସାମୀ କାହିଁ ଏଠି ପ୍ରେଜେଣ୍ଟ ନାହାନ୍ତି ଆଜ୍ଞା ନାହାନ୍ତି କାହିଁ ଏଠି ପୋଲିସ ତ ଖୋଜୁଛନ୍ତି କାହିଁ ନାହାନ୍ତି ସେ ପୋଲିସ ପହଞ୍ଚନ୍ତି ଆମେ ଆମର କ୍ଷତିପୂରଣ ଚାହୁଁଛୁ କାର୍ଯ୍ୟାନୁଷ୍ଠାନ ପ୍ରଶାସନକୁ ମୁଁ ଏତିକି ନିବେଦନ କରୁଛି ଏହି ନର୍ସିଂହୋମ୍ ଉପରେ କାର୍ଯ୍ୟାନୁଷ୍ଠାନ ନେଇକି ତୁରନ୍ତ ସିଜ୍ କରାଯାଉ କାରଣ ସେଠି କେହି ଡକ୍ଟର ବି ନାହାନ୍ତି ସିଜରିଂ ପାଇଁ କେହି ବି କିଛି ସୁବିଧା ନାହିଁ କିଛି ବି ନାହିଁ ମେଡ଼ିସିନ୍ ଖାଲି ବେଡ଼୍ ପକାଇ ଦେଇଛନ୍ତି ସିଜରିଂ କରିକି ପିଲା ବାହାର କରିଦେଉଛନ୍ତି ରଖିଦେଉଛନ୍ତି ସେଠି।